ଭାରତର ଅଜବ ମନ୍ଦିର। ଦାନ କରାଯାଏନି ସୁନା ଗହଣା କିମ୍ବା ଟଙ୍କା, ଏଠି ଦାନ କରାଯାଏ ହାତୀ। ଭାରତ ହେଉଛି ଋଷି ଏବଂ ମୁନିଙ୍କ ଦେଶ। ଏଠାରେ ବେଦ ଉପନିଷଦର ଖୁବ୍ ଚାହିଦା, ଆଉ ଏସବୁ ହିଁ ବିଶ୍ୱକୁ ଦେଖାନ୍ତି ମାର୍ଗ। ଦେଶରେ ରହିଛି ଲକ୍ଷ ଲକ୍ଷ ମନ୍ଦିର, ହଜାର ହଜାର ବର୍ଷ ତଳର ପ୍ରାଚୀନ ମନ୍ଦିର ମଧ୍ୟ ରହିଛି। ଆପଣ ନିଶ୍ଚୟ ମନ୍ଦିର ଯାଉଥିବେ ଆଉ ଭଗବାନଙ୍କୁ ଦାନ କରୁଥିବେ ଟଙ୍କା କିମ୍ବା ସୁନା ଗହଣା। ହେଲେ ଦେଶରେ ଅଛି ଏକ ଅଜବ ମନ୍ଦିର। ଟଙ୍କା ପଇସା କିମ୍ବା ସୁନା ରୂପା ନୁହେଁ, ଏଠାରେ ଲୋକେ ଦାନ କରନ୍ତି ହାତୀ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଭାରତରେ ଅଛି ଏମିତି ଏକ ମନ୍ଦିର ଯେଉଁଠି ହାତୀ ଦାନର ପରମ୍ପରା ରହିଛି। ହିନ୍ଦୁ ଧର୍ମ ଅନୁସାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏହି ମନ୍ଦିରକୁ ଯାଆନ୍ତି ଆଉ ଭଗବାନଙ୍କୁ କରନ୍ତି ଦର୍ଶନ, ଦାନ କରନ୍ତି ଟଙ୍କା ଆଉ ସୁନା ଗହଣା। କେହି କେହି ମାନସିକ କରନ୍ତି ଆଉ ମାନସିକ ପୂରଣ ହେଲେ ବିଭିନ୍ନ ଦ୍ରବ୍ୟ ଦାନ କରିଥାନ୍ତି। ହେଲେ ସବୁଠୁ ଅଜବ ପ୍ରଥା ଦେଖିବାକୁ ମିଳେ କେରଳର ତ୍ରିଶୁର ଜିଲ୍ଲାରେ ଥିବା ଗୁରୁବାୟୁର ମନ୍ଦିର, ଯେଉଁଠି ବାଳକ ରୂପରେ ପୂଜା ପାଆନ୍ତି କୃଷ୍ଣ। ମନ୍ଦିରରେ ରହିଛି ଅନେକ ଭିନ୍ନ ପରମ୍ପରା, ଯାହା ଦେଶର ଅନ୍ୟ କେଉଁ ସ୍ଥାନରେ ଦେଖିବାକୁ ମିଳେ ନାହିଁ। କେରଳର ଏହା ବହୁ ପୁରୁଣା ମନ୍ଦିର, ଯାହା ଅନେକ ଶତାବ୍ଦୀ ପୁରୁଣା। କୁହାଯାଏ କଳିଯୁଗର ଆରମ୍ଭରେ କୃଷ୍ଣଙ୍କ ମୂର୍ତ୍ତି ବାୟୁରେ ଭାସମାନ ଅବସ୍ଥାରେ ଥିଲା, ଆଉ ବାୟୁ ଦେବତା ଏହାକୁ ନେଇଥିଲେ। ମାନବ ସଭ୍ୟତାର ସହାୟତା ପାଇଁ ସେ କରିଥିଲେ ପ୍ରୟାସ ଆଉ ମୂର୍ତ୍ତି ପ୍ରତିଷ୍ଠା କରି ଗଢ଼ିଥିଲେ ମନ୍ଦିର। ସେବେଠୁ ତ୍ରିଶୁରରେ ବାଳକ ରୂପରେ ପୂଜା ପାଉଛନ୍ତି ବାସୁଦେବ ଶ୍ରୀକୃଷ୍ଣ। ଏମିତି ବର୍ଷ ବର୍ଷ ଧରି ଚାଲିଅଛି ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା, ଆଉ ଏଠାକୁ ପ୍ରତିଦିନ ଆସନ୍ତି ହଜାର ହଜାର ଭକ୍ତ। ତେବେ ମନ୍ଦିର ପାଖରେ ରହିଛି ଏକ ହାତୀ ଅଭୟାରଣ୍ୟ, ଏଠାରେ ରୁହନ୍ତି ପ୍ରାୟ 60ରୁ ଅଧିକ ହାତୀ। ତେବେ ସବୁଠାରୁ ଖାସ କଥା ହେଲା, ଆଗରୁ ଏଠାରେ ନଥିଲେ କେହି ହାତୀ, ହେଲେ ଲୋକଙ୍କ ଦାନ ଏହି ଅଭୟାରଣ୍ୟରେ ବଢ଼ାଇଥିଲା ହାତୀ ବଂଶ। ପ୍ରଥମେ ଜଣେ ଭକ୍ତ ଏଠାରେ ହାତୀ ଦାନ କରିଥିଲେ, ତାଙ୍କ ମାନସିକ ପୂରଣ ହେଲା ପରେ ସେ ଏପରି କାର୍ଯ୍ୟ କରିଥିଲେ। ପରେ ଅନେକ ବ୍ୟକ୍ତିଙ୍କ ମାନସିକ ପୂରଣ ହୋଇଥିଲା, ସେମାନେ ମଧ୍ୟ ଦାନ କରିଥିଲେ ହାତୀ। ଏହିସବୁ ହାତୀଙ୍କୁ ମନ୍ଦିର କାମ ପାଇଁ ଦିଆଯାଏ ପ୍ରଶିକ୍ଷଣ। ଏହା ମଧ୍ୟରେ ଏକ ହାତୀ ରହିଛି ଯାହାର ନାଁ ଗୁରୁବାୟୁର କେଶବନ, ଯାହାକୁ ମନ୍ଦିର ପୁରାଣରେ ବି ସ୍ଥାନ ମିଳିଛି। ଏହା ସହ ଆପଣ ଯଦି ଏଠାକୁ ବୁଲି ଆସନ୍ତି ତେବେ ମାନିବାକୁ ପଡ଼େ ଏକ ଖାସ୍ ଡ୍ରେସ୍ କୋଡ଼, ପୁରୁଷମାନେ ଧୋତି ଆଉ କୁର୍ତ୍ତା ପିନ୍ଧିବା ଜରୁରୀ, ଆଉ ମହିଳାଙ୍କ ପାଇଁ ଶାଢ଼ୀ ଏବଂ ଲଙ୍ଗ୍ ସର୍ଟ ପିନ୍ଧିବା ନିୟମ ରହିଛି। ଏଠାରେ ହାତୀ ସହ ଫଟୋ ଉଠାଇବା ମନା, କେବଳ ଆପଣ ହାତୀକୁ ଦର୍ଶନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସତରେ ମନ୍ଦିର ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।